Hello everyone, welcome to this channel. ତ ପିଲାମାନେ, ଏମ୍ଆଇଏଲ୍ରେ 90% କେମିତି ରଖିବ, ଏହି ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମେ ଦେଖିବା, ପିଲାମାନେ ସବୁ ସବଜେକ୍ଟକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ବଟ୍ ଏମ୍ଆଇଏଲ୍ ସବଜେକ୍ଟକୁ ନେଗ୍ଲେକ୍ଟ କରିଦେଉଛନ୍ତି। ସେଥିପାଇଁ 90% ରଖିବାର ଷ୍ଟ୍ରାଟେଜି କ'ଣ, କିପରି 90% ରଖିବ, ଏହି ଭିଡ଼ିଓରେ ଆମେ ଜାଣିବା। ଏକ୍ଜାମ୍ର ନ୍ୟୁ ପ୍ୟାଟର୍ନ ଅନୁଯାୟୀ 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ହେଇଯିବ। ନ୍ୟୁ ପ୍ୟାଟର୍ନ ଅନୁଯାୟୀ 20 ମାର୍କସର ଇଣ୍ଟରନାଲ୍ ଆସେସମେଣ୍ଟ କଲେଜରେ ହେବ ଏବଂ 80% ମାର୍କ ବୋର୍ଡ଼ ଏକ୍ଜାମ୍ରେ ହେବ। ଓକେ, ଏହି ସବଜେକ୍ଟରେ ମେନ୍ ଥିଙ୍ଗସ୍ ହେଉଛି, ଇଣ୍ଟରନାଲରେ ଯାହା ଏକ୍ଜାମ୍ରେ ପଡ଼ିବ, ସେସବୁ ବୋର୍ଡ଼ ଏକ୍ଜାମ୍ରେ ଆସିବନି, ଯାହାଦ୍ୱାରା ରିଲାକ୍ସେସନ୍ ଟିକେ ମିଳିଯିବ ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ଏବେ ଜାଣିବା 80%ରେ କେତେ କ'ଣ କ'ଣ କେତେ ମାର୍କର ଆସିବ, ସେ ବିଷୟରେ ଜାଣିବା। କିପରି 90% ରଖିବ, ସେ ବିଷୟରେ ଜାଣିବା। ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟରେ ପଡ଼ିବ ଫାର୍ଷ୍ଟ ଚାପ୍ଟର ଗଦ୍ୟ ବା ପ୍ରବନ୍ଧର ଇତିହାସ, ସେକେଣ୍ଡରେ ଗୀତରୁ ଆସିବ ପିଙ୍ଗଳାର ଅଭିସାର, ତୃତୀୟରେ ଗ୍ରାମାର ସେକ୍ସନରେ ଆସିବ ଅବବୋଧ ପରୀକ୍ଷଣ। ଏଇ ତିନୋଟି ଆମର ଯେଉଁ ରହିଛି, ଅବବୋଧ ପରୀକ୍ଷଣରେ ଅନସିନ୍ ପେସେଜ୍ ପେସେଜ୍ ଦେଇଥିବ, ତାକୁ ଦେଖି ତୁମେ ଆନ୍ସର୍ ଲେଖିବ। ତ ଏହି ତିନୋଟି ଯାକ ତୁମର ଇଣ୍ଟରନାଲ୍ ଆସେସମେଣ୍ଟରେ ଆସିବ, ବଟ୍ ବୋର୍ଡ଼ ଏକ୍ଜାମ୍ରେ ଆସିବନି। ଆଉ ଯେଉଁ ସବଜେକ୍ଟ ରହିଲା ବଳକା ବାକି ସବଜେକ୍ଟ, ସେ ସବଜେକ୍ଟର ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଏବେ ଦେଖିବା କେଉଁ ପାଠରୁ ସବୁ ସବଜେକ୍ଟର କେତେ କେତେ ମାର୍କ ଆସୁଛି ବୋର୍ଡ଼ ଏକ୍ଜାମ୍ରେ, ତା ବିଷୟରେ ଟିକେ ଦେଖିବା। ଟୋଟାଲ ଏମ୍ଆଇଏଲ୍ ସବଜେକ୍ଟରେ ଯେଉଁ 80 ମାର୍କର ଏକ୍ଜାମ୍ ହେବ, ଏକ ମାର୍କ 40ଟା ଆସିବ, ଦୁଇ ମାର୍କ ଆଠଟି, ତିନି ମାର୍କ ତିନୋଟି, 5 ମାର୍କ ତିନୋଟି। ତ ପିଲାମାନେ, ଏଇଠୁ ଆମେ ଜାଣୁଛନ୍ତି ଯେ ଏକ ମାର୍କକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଯେହେତୁ ଏକ ମାର୍କର 40ଟା ବିଟ୍ ଆସୁଛି, ତ ସେଥିପାଇଁ ଏକ ମାର୍କ ଏବଂ ଦୁଇ ମାର୍କକୁ ବହୁତ ପ୍ରାୟୋରିଟି ଦେବା ଆବଶ୍ୟକ। ତ ଏବେ ଦେଖିବା କି ପ୍ରବନ୍ଧ ବିଭାଗରୁ ଏକ ମାର୍କ କେତେ ଆସୁଛି, କେତୋଟି ଆସୁଛି, ଦୁଇ ମାର୍କ, ତିନି ମାର୍କ, 5 ମାର୍କ କେତୋଟି ଆସୁଛି ଦେଖିବା। ମଲ୍ଟିପୁଲ୍ ଚଏସ୍ରେ ଯଦି ଆମେ ଦେଖିବା, ଏକ ମାର୍କ ଆସୁଛି ପାଞ୍ଚଟା, ଗୋଟିଏ ବାକ୍ୟର ଉତ୍ତର ଦିଆ ଆସୁଛି ତିନୋଟି, ଟୋଟାଲ୍ 8 ମାର୍କ ଏବଂ ଦୁଇ ମାର୍କର ଆସୁଛି ଦୁଇଟା। ହେଲେ ଦୁଇ ନମ୍ବରର କିଛି ସେମିତି କଷ୍ଟ ନୁହଁ, ଯେମିତିକି ପ୍ରବନ୍ଧ ପ୍ରାବନ୍ଧିକ ପରିଚୟ ପାଇଁ ଏକ ମାର୍କ ଥାଏ ଏବଂ ଆନ୍ସର୍ ବିଟ୍ କ୍ୱେଶ୍ଚନର ଆନ୍ସର୍ ପାଇଁ ଏକ ମାର୍କ ଥାଏ, ଟୋଟାଲ୍ 2 ମାର୍କ। ତ ସେଥିପାଇଁ ଯଦି ତୁମେ ଏକ ମାର୍କ ଭଲସେ ପ୍ରିପେୟାର ହେଉଛ, ତାହେଲେ ତୁମେ ଇଜିଲି ଏକ mark, MCQ, beet question and 2 mark B attend କରିପାରିବ। ଏମ୍ସିକ୍ୟୁ 5, ବିଟ୍ କ୍ୱେଶ୍ଚନ୍ 3, 2 ମାର୍କ 2, 5 3 8 2 10। ତ 10 ମାର୍କ ତୁମର ବିଟ୍ କ୍ୱେଶ୍ଚନ୍ରେ ହିଁ ପଳାଉଛି। ଠିକ୍ ଅଛି, ତ ସେଥିପାଇଁ give to important, most important for bit question। ଏବେ ଦେଖିବା, ସେମିତି ଗଦ୍ୟରେ ଯେପରି 20 ମାର୍କ ଆସିଲା, ଠିକ୍ ସେହିପରି ତୁମର ପଦ୍ୟରେ ମଧ୍ୟ, ପଦ୍ୟ ବିଭାଗରେ ମଧ୍ୟ 20 ମାର୍କର ଆସିବ। ତ ଫାର୍ଷ୍ଟ ଦେଖିବା, ସେମିତି ମଲ୍ଟିପଲ୍ ଚଏସ୍ 5 ମାର୍କ, 2 ମାର୍କର, ସରି, ବିଟ୍ କ୍ୱେଶ୍ଚନ୍ ଆମର ତିନୋଟି, 2 ମାର୍କର ଦୁଇଟି, 3 ମାର୍କର ବି ଗୋଟେ ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୋଟେ। ତ ଦରଖାସ୍ତର ଫର୍ମୁଲା ଥାଏ। ଦରଖାସ୍ତ କିଛି ଘୋଷିବା ଇମ୍ପୋର୍ଟାଣ୍ଟ ବି ନୁହଁ। ତା'ର ଫର୍ମୁଲା ଯେଉଁ ଟ୍ରିକ୍ଟା ରହିଛି, ସେଇଟା ଜାଣିଦେଲେ, ସେଇଟା ଜାଣିଲେ ତୁମେ ଇଜିଲି ଦରଖାସ୍ତ ଲେଖିପାରିବ। ଏବେ ଦେଖିବା ବ୍ୟାକରଣ ସେକ୍ସନ୍। ବ୍ୟାକରଣ ବିଭାଗ ଯଦି ଆମେ ଦେଖୁଛନ୍ତି, ତାହେଲେ ଅବବୋଧ ପରୀକ୍ଷଣରେ ଗଦ୍ୟାଂଶ ପ୍ରଭାବ, ଅବବୋଧ ପରୀକ୍ଷଣରେ ଗଦ୍ୟାଂଶ ବିଭାଗ ଅଲରେଡ଼ି ତୁମର ଇଣ୍ଟରନାଲ୍ ଆସେସମେଣ୍ଟରେ ଆସିସାରିଛି, ବଟ୍ ଏବେ ଆସିବ ପଦ୍ୟାଂଶ ବିଭାଗ। ଅନସିନ୍ ଗୋଟେ ତୁମର କବିତା ଥିବ, ତାକୁ ଦେଖି ତୁମେ ଆନ୍ସର୍ ଲେଖିପାରିବ। ଏଇଟା ବହୁତ ଇଜି। ନେକ୍ସଟ ଆସିବ ସର୍ଜନାତ୍ମକ ରଚନା, ଯାହାକି ସଂକ୍ଷିପ୍ତକରଣୀ କୁହାଯାଏ। ଗୋଟିଏ ଲଙ୍ଗ ପେସେଜ୍ ଦେଇଥିବ, ଗୋଟେ ଗୋଟେ ସର୍ଜନାତ୍ମକ ବର୍ଣ୍ଣନା ହେଇକି ଗୋଟେ ରଚନା ଥିବ, ତାକୁ ତୁମେ ତାର ସାରାଂଶଟାକୁ ଲେଖିବାକୁ ପଡ଼ିବ। ସର୍ଜନାତ୍ମକ ବିଟ୍ କ୍ୱେଶ୍ଚନ୍ ଏଠି 11 ମାର୍କର ଆସୁଛି। ତ ସେଥିପାଇଁ 11 ମାର୍କର ବିଟ୍ କ୍ୱେଶ୍ଚନ୍ରେ କ'ଣ କ'ଣ ଆସୁଛି? ରୂଢ଼ି, ଏକପଦୀକରଣ, ବିପରୀତବୋଧକ ଶବ୍ଦ, ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ, ଏହିଭଳି ଭାବରେ ସବୁ ଆସୁଛି। ତ ସେଥିପାଇଁ ପିଲାମାନେ, ସବୁ ଯାକରେ ଆଠଟି ବିଟ୍ ଆସୁଥିଲା ବେଳେ ଏଠି 11ଟି ବିଟ୍ କ୍ୱେଶ୍ଚିନ୍ ଆସୁଛି। ସେଥିପାଇଁ ତୁମେ ଏହି ବ୍ୟାକରଣ ସେକ୍ସନକୁ ନେଗ୍ଲେକ୍ଟ ନ କରି ଏହାକୁ ଇମ୍ପୋର୍ଟାନ୍ସ ଦେଇ ପଢ଼ିବ। ସୋ ବ୍ୟାକରଣ ସେକ୍ସନକୁ ଇମ୍ପୋର୍ଟାନ୍ସ ଦେବ, ଯେହେତୁ ସେ ବ୍ୟାକରଣରୁ 11 ମାର୍କର ତୁମର ବିଟ୍ କ୍ୱେଶ୍ଚିନ୍ ଆସୁଛି। ପ୍ରବନ୍ଧ ବିଭାଗ, ପଦ୍ୟ ବିଭାଗରେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ ଅଛି, କିନ୍ତୁ ଗଳ୍ପ ବିଭାଗରେ 5 ମାର୍କ ନାହିଁ। ତ ଏଠି ଯେଉଁ 5 ମାର୍କ କମିଯାଇଛି, ତୁମର କେଉଁଠି ଆସିବ ନା ତୁମର ଯେଉଁ ଅବବୋଧ ପରୀକ୍ଷଣ ରହିଛି, ଅବବୋଧ ପରୀକ୍ଷଣରେ ତୁମର 5 ମାର୍କ ବଢ଼େଇ ଦେଇଛି। ତ 25 ମାର୍କ, 20 ମାର୍କ ବଦଳରେ 25 ମାର୍କ। ସେଇଟା ଗଦ୍ୟ ବିଭାଗଟା 20 ମାର୍କ ବଦଳରେ 15 ମାର୍କ ଅଛି। ଠିକ୍ ଅଛି। ତ ସେଥିପାଇଁ ତୁମେ କ'ଣ କରିବ ନା ଏଇ ଯେଉଁ ଅବବୋଧ ପରୀକ୍ଷଣ ଗ୍ରାମାର ସେକ୍ସନକୁ ଟିକେ ଅଧିକ ପ୍ରାୟୋରିଟି ଦେବ, ଯାହାଦ୍ୱାରା ଟୋଟାଲ୍ ତୁମର ଦେଖିବା 80 ମାର୍କ ହେଉଛି ନା ନାହିଁ। ପ୍ରବନ୍ଧ ବିଭାଗରେ 20 ମାର୍କ, କବିତା ବିଭାଗରେ 20 ମାର୍କ, 40 ମାର୍କ, ଗଦ୍ୟ ବିଭାଗରେ 15 ମାର୍କ, 40 15 ଟୋଟାଲ୍ 55, 55। ଦେନ୍ ତୁମର ଅବବୋଧ ହେଉଛି 25, 25 ମାର୍କ, 55, 55 25 80। ତ ଟୋଟାଲ୍ 80 ମାର୍କ ହେଇଯାଉଛି। Okay, clear? Beet question prepare କରିବା ଦ୍ୱାରା ତୁମର ବହୁତ ବେନିଫିଟ୍ ହେବ ଏବଂ ଏ 3 ମାର୍କ, 5 ମାର୍କ ବେଶୀ କଷ୍ଟ ନଥାଏ। ତ ଇଣ୍ଟରନାଲର ଏକ୍ଜାମ୍, ଇଣ୍ଟରନାଲ ଆସେସମେଣ୍ଟର ମାର୍କ ଏବଂ ବୋର୍ଡ଼ ଏକ୍ଜାମ୍ର ମାର୍କ ମିଶି ନିହାତି ଭାବରେ 90%ରୁ ଏବଭ୍ ହିଁ ରହିବ। ତ ଇଜିଲି ତୁମେ 90% ରଖିପାରିବ। ଏହି ଏକ୍ଜାମ୍ ପ୍ଲାନ୍ର ଷ୍ଟ୍ରାଟେଜିଟା କେମିତି ରହିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବ।